ରାୟଗଡ଼ା ଜିଲ୍ଲା ଖଣି ସମ୍ପଦରେ ଭରା। କାଶୀପୁର ବ୍ଲକ ଅନ୍ତର୍ଗତ ଶାଶୁବୋହୂ ମାଳି ପରିବେଶିକ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଏବଂ କାଶୀପୁର ବ୍ଲକର ବିଭିନ୍ନ ସଂଗଠନର ବୁଦ୍ଧିଜୀବୀ, ସମାଜସେବୀ, ସର୍ବଦଳୀୟ ରାଜନେତା, ଶିକ୍ଷିତ ଯୁବକ ତଥା ଆଇନଜୀବୀଙ୍କ ସମେତ ଅଞ୍ଚଳବାସୀ ଆଜି କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ବସିଥିଲା। ଉକ୍ତ ବୈଠକର ମୁଖ୍ୟ ବିଷୟ ଥିଲା ଯେ କିଛି ମାସ ପୂର୍ବରୁ ଶାଶୁବୋହୂ ଅଞ୍ଚଳରେ ଥିବା କାଶୀପୁର ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟୀକରଣ କରିଥିବା ବେଳେ ହଠାତ୍ କାରଖାନାଟି ଅନ୍ୟତ୍ର ବ୍ଲକକୁ ସ୍ଥାନାନ୍ତରିତ କରାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ପରେ ଏବେ ଅଞ୍ଚଳବାସୀ ସରକାରଙ୍କ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ ଆରମ୍ଭ କରିଥିଲେ। ସରକାରଙ୍କ ଅନୁମତି କ୍ରମେ ଆଦାନୀ କମ୍ପାନୀ ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରିବ ବୋଲି ଆଶା ବାନ୍ଧିଥିବା ବେଳେ କେବଳ ଖଣି ଉତ୍ତୋଳନ ପରେ ଅନ୍ୟତ୍ର ସ୍ଥାନାନ୍ତର କରିବା ନିଷ୍ପତ୍ତି ଲୋକଙ୍କର ଆଶା ମଉଳି ଯାଇ ବର୍ତ୍ତମାନ ବିରୋଧରେ ପରିଭାଷ ଦେଖାଦେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କାରଖାନା ନାହିଁ ତ ଖଣି ମଧ୍ୟ ଦିଆଯିବ ନାହିଁ ବୋଲି ଖଣି ପ୍ରଭାବିତ ଅଞ୍ଚଳବାସୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଚଳିତ ବର୍ଷ ସରକାର ରାଜ୍ୟରେ ଶିଳ୍ପର ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପପତି ସହ ବୁଝାମଣା ପରେ ଆଦାନୀ ଗ୍ରୁପ୍ ପକ୍ଷରୁ କାଶୀପୁର ଅନ୍ତର୍ଗତ ଶାଶୁବୋହୂ ଖଣି ଅଞ୍ଚଳରେ ଏହା ବୃହତ୍ ଆଲୁମିନା ଶିଳ୍ପ କାରଖାନାର ପ୍ରତିଷ୍ଠା ପାଇଁ ସରକାରୀ ସ୍ତରରେ ପ୍ରକାଶ ପାଇଥିଲା। କିନ୍ତୁ କିଛି ଦିନ ପରେ ଏହି ଅଞ୍ଚଳରେ ବର୍ତ୍ତମାନ କାରଖାନାର ଅନିଶ୍ଚିତତା ଥିବା ସୂଚନା ପଦାକୁ ଆସିଛି। ସୂଚନା ପ୍ରକାରେ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଅଞ୍ଚଳର କୌଣସି ଏକ ସ୍ଥାନରେ ଉକ୍ତ କାରଖାନା ପ୍ରତିଷ୍ଠା କରାଯିବାର ଯୋଜନା ରହିଥିବା ବେଳେ କଞ୍ଚାମାଲ ଭାବେ ଶାଶୁବୋହୂ ମାଳିଠାରୁ ଖଣି ଉତ୍ତୋଳନ ପରେ ଉକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ରାଜ୍ୟ ସରକାର ଆମ ଅଞ୍ଚଳରେ କାରଖାନା ପାଇଁ ଅଗ୍ରାଧିକାର ନ ଦେଲେ ଭବିଷ୍ୟତରେ ଅଞ୍ଚଳର ଜନସାଧାରଣ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବା ସହିତ ଏଭଳି ନିଷ୍ପତ୍ତିକୁ ଅନ୍ତିମ ଚରଣ ପର୍ଯ୍ୟନ୍ତ ବିରୋଧ ଜାରି ରଖିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କାରଖାନାର ସ୍ଥାନାନ୍ତରିତ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣ ସାର୍ବଜନିକ ହେଉ ବୋଲି ଆଲୋଚନା ମଧ୍ୟ ହୋଇଥିଲା। ଏହି ବୈଠକରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ବଂଶୀଧର ନାୟକ, ବିଏସ୍ପି ଜିଲ୍ଲା ସଭାପତି ସରୋଜ ନାୟକ, ବ୍ଲକ ସଭାପତି ବିଏସ୍ପି ବିଶ୍ୱମ୍ବର ନାୟକ, ଅନିଲ ଜୈନ, ବାବୁଲା ମିଶ୍ର, ମନୋଜ ମିଶ୍ର, ଆଇନଜୀବୀ ଭଗବାନ ପାତ୍ର, ସଦାନନ୍ଦ ନାୟକ, ରାଜେନ୍ଦ୍ର ନାୟକ, ଖୁରିଗାଁ ଜିପି ସଭାପତି କାର୍ତ୍ତିକ ନାୟକ, ରାମ ମାଝୀ, ଜିଲ ଗୌଡ଼ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କାଶୀପୁର ବ୍ଲକରେ ଯେଉଁ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଯେଉଁ ଡିକ୍ଲେୟାର କଲେ ଯେ କାଶୀପୁର ବ୍ଲକରେ ଆଦାନୀ ଗ୍ରୁପ୍ ଗୋଟେ ଫ୍ୟାକ୍ଟ୍ରି କରିବାକୁ ଯାଉଛି, ଆମେ କାଶୀପୁର ବ୍ଲକର ବାସିନ୍ଦା ଏତେ ଖୁସି ଥିଲୁ ତା ସୀମା ବାହାରେ। କିନ୍ତୁ କାଲିଠୁ କାଶୀପୁର ବ୍ଲକକୁ ଗୋଟେ ଦୁଃଖ ଆସିଛି। ଏତେ ବଡ଼ ପଦକ୍ଷେପ ଯେଉଁ ବୋଧେ ଆମେ ଜାଣିନୁ, ପେପରରେ ଦେଖିକିରି ଯାହା ଜାଣିଲୁ। କଲେକ୍ଟର ଭୁଲ ଅଛି କି ସରକାରର ଭୁଲ ଅଛି, ଆମେ ଜାଣିନୁ। ସେଥିପାଇଁ ଆମେ କାଲିକି କଲେକ୍ଟର ମହାଶୟକୁ ଆମେ ଭେଟିବାକୁ ଯାଉଛୁ। ଯଦି ପ୍ରକୃତରେ କାଶୀପୁର ବ୍ଲକକୁ ଯଦି ଅନ୍ୟାୟ କରାଯାଇଛି, ତାହେଲେ ବହୁତ ଦୁଃଖିତର କଥା, ଏଇଟା ଦୁଃଖର କଥା। ଆଉ ଯଦି ଯେ ବି ଅନ୍ୟାୟ କରିଛି, ସରକାର ବୋଲୁ କି ପ୍ରଶାସନ ବୋଲୁ କି ପ୍ରତିନିଧି ବୋଲୁ, ତାର ଆଗାମୀ ଦିନରେ ସେମାନେ ଭୋଗିବାକୁ ପଡ଼ିବ। କରି ଯେଉଁ କାରଖାନାଟା କାଶୀପୁର ହେବା କଥା, ସେ କଲ୍ୟାଣସିଂହପୁରକୁ ଯାଇଛି ବୋଲି ପେପର ମାଧ୍ୟମରେ ପ୍ରଚାର ପ୍ରସାର ହେଇଛି। ୟା ଉପରେ କ'ଣ କହିବେ? ଆପଣଙ୍କର ମତାମତ ରଖିବେ ସାର୍, ଆପଣଙ୍କର ପରିଚୟ ଦେଇକରି। ମୋ ନାଁ ହେଲା ସଦାନନ୍ଦ ନାୟକ, ଆଇନଜୀବୀ। ଦେଖନ୍ତୁ, କାଶୀପୁର ଏକ ଅନୁନ୍ନତ ଅଞ୍ଚଳ। ଏଠାରେ ଆର୍ଥିକ ସ୍ଥିତି ଲୋକଙ୍କର ଭଲ ନାହିଁ। ସେଥିପାଇଁ ଆମେ ଏଇ ଅଞ୍ଚଳରେ ଗୋଟେ କମ୍ପାନୀ ହେବ ବୋଲି ଅଞ୍ଚଳବାସୀ ଖୁସିରେ ଥିଲୁ। ଆଉ ଆମ ଅଞ୍ଚଳରେ ଯଦି ଯେହେତୁ ଖଣି ଖନନ ହେବ ଆଉ ଏଠାରେ ଯଦି କମ୍ପାନୀ କରାଯିବ, ତାହେଲେ ଏ ଅଞ୍ଚଳର ବିକାଶ ହୋଇପାରିବ ନାହିଁ। ତେଣୁ ଆମେ ଏ ଅଞ୍ଚଳରେ ହିଁ କମ୍ପାନୀ କରାଯାଉ ଏବଂ ଖଣି ଖନନ କରିକି ସେ କମ୍ପାନୀ କରାହେଲେ ଆମ ଅଞ୍ଚଳର ଯେଉଁ ବେକାର ସମସ୍ୟା ଅଛି, ତାହା ଦୂର ହେବ ଏବଂ ଲୋକଙ୍କର ଆର୍ଥିକ ସ୍ଥିତି ଭଲ ହେବ। କାମଧାମ ପାଇକି ଲୋକ ଠିକ୍ ବାଟକୁ ଯିବେ ବୋଲି ଆମେ ଭାବୁଛୁ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।